ବର୍ଷାରେ ଉପୁଟୁବୁ ହେଉଛି ରାଜ୍ୟ। ବଢୁଛି ନଦୀର ଜଳସ୍ତର, ସେପଟେ ବିପଦ ବି ବଢୁଛି। ମାଲକାନଗିରିରେ ସ୍ଥିତି ଅଧିକ ବେହାଲ। ସ୍ୱାଭାବିକ ଠାରୁ ଅଧିକ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି। ପାଟେରୁ ନଦୀ ପୋଲ ଉପରେ ଚାଲୁଛି 3 ଫୁଟ ଉଚ୍ଚତାର ପାଣି, ଫଳରେ ମାଲକାନଗିରି କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଙ୍ଗାମ ପୋଲ ଉପରେ ବି ଚାଲୁଛି 3 ଫୁଟ ଉଚ୍ଚର ପାଣି। ମାଲକାନଗିରିରୁ ବାଲିମେଳା ଓ ଜୟପୁରରୁ ଯାତାୟତ ଏବେ ଠପ୍ ହୋଇପଡ଼ିଛି। ଅନେକ ଘର ଭାଙ୍ଗିବା ସହ ଚାଷ ଜମିରେ ବି ପାଣି ପଶିଛି। ସେହିପରି ଫୁଲୁଛି ଜଳକା। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ବସ୍ତା ବ୍ଲକରେ ପାଣି ଘେରରେ ଲୋକେ। ରାଜଗୋବିନ୍ଦପୁର, ମରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ବନ୍ୟାର ଆଶଙ୍କା ଦେଖାଦେଇଛି। ସେପଟେ ବ୍ରାହ୍ମଣୀ ନଦୀରେ ବି ଜଳସ୍ତର ବୃଦ୍ଧି ଯୋଗୁଁ ଢେଙ୍କାନାଳ ଭୁବନ ବ୍ଲକର ଜୟପୁର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଚାଷ କ୍ଷେତ୍ରରେ ପାଣି ଭାଙ୍ଗୁଛି ଲହଡ଼ି। ଜଳବନ୍ଦୀରେ ଏବେ ଗ୍ରାମବାସୀ। ଏଇଟା ଆମର ଏପଟେ ଶହ ଶହ ଲୋକ ଆସୁଛନ୍ତି ଯାଉଛନ୍ତି, ତାମାନେ ରାସ୍ତାଘାଟରେ ପାଣି ତାମାନେ 3 ଫୁଟ ପାଣି ଯାଉଛେ। ଲୋକବାକେ ତାମାନେ ଆସବା ଯିବା ଜ୍ୱର ମୂଳ କଥା କାଣା ଗୋଟେ ହେଲେ ତାମାନେ ଅସୁବିଧା ଜଣାଯାଉଛେ। କେହି ଗୋଟେ ଆସିଯାଇ ପାର୍ବା ନାଇଁ। ପାଣି ଆସିବାର ପଦକ୍ଷେପରେ ହେକ୍ଟର ଜମି ତାମାନେ ଚାଷ ନଷ୍ଟ ହେଇଯାଉଛି। ବିଗତ କେତେ ଦିନ ହେଲାଣି ଲଗାତାର ବର୍ଷା ହେଉଛି, ଏହାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମର ଜନସାଧାରଣ। ଏଥିରୁ ରାଜପଥ ମଧ୍ୟ ବନ୍ଦ, ବ୍ରିଜ୍ ଯାକ ପୁରା ବୁଡ଼ିକି ଅଛି, ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନି ଆଜ୍ଞା। ବହୁତ ଅସୁବିଧାରେ ଅଛନ୍ତି ଆମର ପେସେଣ୍ଟ ଯାକ। ପ୍ରଶାସନ ଏହା ପ୍ରତି କିଛି ଧ୍ୟାନ ଦେଉନାହାନ୍ତି, ଖାଲି ଆସୁଛନ୍ତି ଜଗୁଛନ୍ତି, ଦେଖିଲା ବେଳେ କିଛି କାମ ନାହିଁ। ସେପଟେ ସୁବର୍ଣ୍ଣପୁରରେ ମଧ୍ୟ ସମାନ ପରିସ୍ଥିତି। ବୀରମହାରାଜପୁର ଅମରପାଲି ରାସ୍ତାର ଭୁତିଆପାଲି ନିକଟରେ ଥିବା ଘୁଙ୍ଗି ନାଳ ଉପରେ 4 ଫୁଟର ବନ୍ୟା ପାଣି ପ୍ରଭାବିତ ହୋଇଛି, ଫଳରେ ଜନସାଧାରଣଙ୍କର ଯାତାୟତ ବାଧାପ୍ରାପ୍ତ ହୋଇଛି। ସେହିଭଳି କଟକ ଆଠଗଡ଼ରେ ବି ବନ୍ୟା ବିପ୍ଲାତ। ମୂଷଳଧାରାରେ ବର୍ଷା ଯୋଗୁଁ କଟକ ସମ୍ବଲପୁରର ପୁରୁଣା ରାସ୍ତା ମାଧପୁରଠାରେ ରାସ୍ତାରେ 3 ଫୁଟ ଉଚ୍ଚର ଲହଡ଼ି ମାରୁଛି, ଫଳରେ ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏକର ଏକର ଚାଷ ଜମି ଉପରେ ପାଣି ଜମି ରହିଛି। ଆମର କୁଲିଆଟା 6 ମାସ କିଲୋ ଭାଙ୍ଗିକରି ଅଛେ, ବନାବାନି ଆମର ଯିବାର ଆସିବାର କେତେ ଅସୁବିଧା ହେଉଛେ। ମେଡ଼ିକାଲ ଫେଡ଼ିକାଲ ଯିବାର ଆସିବାର କେତେ ଅସୁବିଧା ହେଉଛେ, କାରଣ ପାଣି ପୁରା ଅଟେ ଲେଖା ହେଉଛେ, ଯାଇ ଆସି ନା ପାର୍ବାର ଆମେ କେତେ ବହୁତ ଅସୁବିଧା ହେଉ। ବର୍ଷା ହେଲେ ବି ଏବେ ଆଠେ ପାଣି ଯାଉଛୁ ଆମେ, ଲଙ୍କିକିରି ପାଣି ଜ୍ୱର ତ ବେଲେ କେତେ ଅସୁବିଧା ହେଉଛନ୍ତି। ଝଣ୍ଡି କେତେ ଯେନ୍ତା ବେମାର ସିରିୟସ୍ ହେଇଗଲେ ଯେ ସାଙ୍ଗେ ସାଙ୍ଗେ ବୋହିକରି ନେଲେ ଆର ଫାଲ୍କି, ଆଉ କାଣା ଜଲ୍ଦି ବନେଇ ଦେତେ ବେଲେ ଭଲ ହେତା ଆମକୁ ସୁବିଧା ହେତା ଯିବାର ଆସିବା ଲାଗି। ତେବେ ଗତ 13 ଅଗଷ୍ଟ ପରଠାରୁ ଲଘୁଚାପ ଜନିତ ବର୍ଷା ରାଜ୍ୟରେ ପ୍ରାୟ ସବୁ ଜିଲ୍ଲାରେ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ହାରାହାରି 33.7 ମିଲିମିଟର ବର୍ଷା ହୋଇଥିବା ବେଳେ ମାଲକାନଗିରିରେ ସର୍ବାଧିକ 100 ମିଲିମିଟର, ବୌଦ୍ଧରେ 97 ମିଲିମିଟର, ବରଗଡ଼ରେ 95 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ମାଟି କାନ୍ଥ ଭୁଷୁଡ଼ି ଗୋଟିଏ ପରିବାରର 2 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଥିବା SRC ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକର ଗୋଟିଏ ଗାଁରେ ଗୋଟିଏ ପରିବାରର 4 ଜଣ ବ୍ୟକ୍ତି ନିଜ ଘର ଛାଡ଼ି ନିଜ ଗାଁର ଅନ୍ୟ ମୁଣ୍ଡରେ ଚାଲିଥିବା ଏକ ଶନିମେଳାରେ ଯୋଗଦେବା ପାଇଁ ଯାଇଥିଲେ ଏବଂ ବର୍ଷା ଯୋଗୁଁ ତାଙ୍କର ପୁରୁଣା ଘରେ, ଯେଉଁ ଘର ଟିକିଏ କଚ୍ଚା ଘର ଥିଲା, ସେହି ଘରେ ସେମାନେ ରାତି ରହିଥିଲେ। କାଲି ସେହି ଘରର ଗୋଟିଏ କାନ୍ଥ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ବର୍ତ୍ତମାନ ଯାହା ଖବର ଆସିଛି ସେଥିରୁ 2 ଜଣଙ୍କର ପ୍ରାଣହାନୀ ହୋଇଛି। ରାଜ୍ୟରେ ବର୍ଷା ବିପ୍ଲାତ ଯୋଗୁଁ ଜୀବନଯାତ୍ରା ବହୁମାତ୍ରାରେ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା କାରଣରୁ ଧନଜୀବନ ଏବେ ଦାଉରି ଲାଗିଥିବା ବେଳେ ଆଗକୁ ଆସୁଛି ଆଉ ଏକ ଲଘୁଚାପ, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ତଳିଆ ଓ ଉପକୂଳବର୍ତ୍ତୀ ଅଞ୍ଚଳବାସୀ। ରିପୋର୍ଟ, ଅର୍ଗସ ନ୍ୟୁଜ୍।